ମୋ ନାଁ ପୂଜା ଦେଖିବାକୁ ଅପସରି ନୁହେଁ କିନ୍ତୁ ମୋ ତନୁ ପାତଳୀ ସାଇଜ ରେ ସାହିର ସବୁ ଟୋକା ଫିଦା ଚଉତିରିଶ ଦୁଧକୁ ସରୁ ପତଳା ଅଣ୍ଟା ଆଉ ମାଂସଳ ଜଙ୍ଘ ଯିଏ ଦେଖେ ତା ବାଣ୍ଡଟା ଟେଙ୍ଗେଇ ଉଠିବା ନିଶ୍ଚିନ୍ତ ବୟସ ଏବେ ତିରିଶ ବର୍ଷ ଗୋଟିଏ ସୁନ୍ଦର କୁନି ଝିଅଟେ ବି ଅଛି ଘଟଣାଟି ପ୍ରାୟ ଛଅ ସାତ ବର୍ଷ ତଳର ଯେତେବେଳେ ମୋର ବାହାଘର ଠିକ ହୋଇଯାଇଥାଏ ନିର୍ବନ୍ଧ ପାଇଁ ପ୍ରସ୍ତୁତି ଚାଲିଥାଏ ଘରକୁ ସବୁ କୁଣିଆ ମୈତ୍ର ଆସିଥାନ୍ତି ଆଚ୍ଛା ତା ପୂର୍ବରୁ ମୋ ଫ୍ୟାମିଲି ବିଷୟରେ ଜାଣି ନିଅନ୍ତୁ ମୋ ବାପା ଚାରି ଭାଇ ସବା ବଡ଼ ଭାଇ କଲିକତାରେ ରୁହନ୍ତି ତାଙ୍କର ଦୁଇଟି ଝିଅ ଆଉ ଗୋଟେ ପୁଅ ସମସ୍ତେ ମୋ ଠାରୁ ବଡ଼ ଦୁଇ ଝିଅ ବାହା ହେଇଯାଇଛନ୍ତି ଆଉ ତାଙ୍କ ପୁଅ ମାନେ ଅଶୋକ ଭାଇ ବାହା ହେଇନି ମୋ ଦାଦା ଭୁବନେଶ୍ଵରରେ ରୁହନ୍ତି ମୋ ନିର୍ବନ୍ଧ ପାଇଁ ସବୁ ପରିବାର ଏକାଠି ହୋଇଥିଲେ ଦାଦାଙ୍କର ଗୋଟିଏ ଝିଅ ସେ ମୋ ବୟସର ତା ନାଁ ସୀମା ସେ ମୋ ବେଷ୍ଟ ଫ୍ରେଣ୍ଡ କହିଲେ ଚଳେ ମୁଁ ବାହାଘର ପୂର୍ବରୁ ଯେତେ ଚକ୍କର ଥିଲା ସବୁ କିଛି ସେ ଜାଣିଥିଲା କେତେ ଟଙ୍କାଙ୍କୁ ମୁଁ ମୋ ଭରା ଯୌବନର ରଙ୍ଗୀନ ନିଆଁରେ ଜାଳିଛି କୋଉଠି କୋଉଠି ଗିହଣା ଖାଇଛି ସବୁ ସେ ଜାଣେ ମୁଁ ଯେଉଁ ପୁଅକୁ ଭଲ ପାଉଥିଲି ସେଇ ଜାଗାରେ ମୋର ବାହାଘର ଠିକ ହୋଇଥାଏ ତା ନାଁ ରାଜେଶ ସେ ବାଙ୍ଗାଲୋରରେ ଇଞ୍ଜିନିୟର ଥାଏ ନିର୍ବନ୍ଧ ପୂର୍ବ ଦିନ ସବୁ ବନ୍ଧୁବାନ୍ଧବ ଆସିଥାନ୍ତି ସେଦିନଟା ଚାରିଟା ବେଳକୁ ମୋ ବଡ଼ ବାପା ବଡ଼ ବୋଉ ଆଉ ଅଶୋକ ଭାଇ ଆସି ପହଞ୍ଚିଲେ ବଡ ଭାଇ ବୋଲି ମୋର ତାକୁ ଭାରି ଲାଜ ଆଉ ସେ ଏମିତି ବି ରୁହେନି ତ ଆମର ଏତେ କଥାବାର୍ତ୍ତା ନଥିଲା ମୁଁ ଦୌଡ଼ି ଯାଇ ବଡ ବାପା ଆଉ ବୋଉଙ୍କୁ ମୁଣ୍ଡିଆ ମାରିଲି ମୋ ପଛରେ ମୋ ବୋଉ ବାପା ବି ଆସିଲେ ପାଖରେ ଛିଡ଼ା ହୋଇଥିବା ଲୋକଙ୍କୁ ବି ମୁଁ ମୁଣ୍ଡିଆ ମାରିବାକୁ ଗଲାବେଳେ ସେ ଦୁଇ ପାଦ ପଛକୁ ଘୁଞ୍ଚିଗଲା ଆଉ କହିଲା হো মু কো বুড়া না কণ যে তু মতে মুন্ডিয়া মারুছু তা কথা শুনে বড় বাপা বো হসিলে মো উপরক চাহিদে তো অশোক ভাই এত বর্ষ পরে অশোক ভাই দেখি মুহূর্তি সেত বেড়া শুকুটা হাড় অশোক ভাই एबे गोटे पोखत बॉडी बिल्डर पर देखा जाऊला बाहु गुड़ा को मोटा जंग गुड़ा को समान मु अन्य मनस्क है कही पकाईली हे ये किए मो सुकुटा अशोक का भाई कहीं मो कथा सुनी समस्ते हसिले अशोक भाई कहिला ଏ ଚୋରଣୀ ରହ ତୋ କଥା ବୁଝୁଛି କହି ମୋ ପଛରେ ଗୋଡେଇଲା ଦୌଡୁ ଦୌଡୁ ଧରିବାକୁ ଯାଇ ସେପୁଡି ଧରି ତାର ଦୁଇ ହାତ ସିଧା ତାର ବୁଢ ଆଙ୍ଗୁଠି ମୋ ଦୁଧରେ ଧସି ହୋଇଗଲା ଆ କହି ମୁଁ ଏକଦମ ଶକ୍ ହୋଇଗଲି ଆଉ ସେଇଠୁ ଦୌଡ଼ି ପଳେଇ ଗଲି ଅଶୋକ ଭାଇ ବି ଜାଣିପାରି ହାତ କାଢି ଆଣିଲା চাল গলা কি যা বেড়ে তারা নেই অশোক ভাইর এমিটি দুষ্টামি দেখি আশ্চর্য লা কারণ যত বর্ষ ভিতরে কেবি কথা হইনি তার রূপ মুপ চাল আসল রাতে রামিলি মেম্বর ছাত উপরে ଆସର ଜମେଇ ବସିଥାଉ ସମସ୍ତେ ନିଜ ନିଜ ଗପରେ ମାତି ଥାନ୍ତି ମୁଁ ଆଉ ସୀମା ଗୋଟେ କଣରେ ବସି କଥାବାର୍ତ୍ତା କିଏ ଗୋଟେ ଆସି ବସି ପଡିଲା ଆମେ ଚମକି ଉଠିଲୁ ଦେଖିଲା ବେଳକୁ ଅଶୋକ ଭାଇ ଆମ ମଝିରେ ବସି ଦାନ୍ତ ଦେଖାଉଛି ଦୁଇ ଜଣ ମିଶି ଦୁଇଟା କହୁଣୀ ଦେଲୁ ତା ପେଟକୁ ସୀମା କହିଲା ହଇରେ ତୁ କେବେଠୁ ଆମ ପାଖରେ ବସିଲୁଣି ଆଗରୁ ତ ଆସୁନଥିଲୁ ରୁମ୍ରୁ ବାହାରୁ ନଥିଲୁ କି କାହା ସହ କଥା ହେଉନଥିଲୁ ଏବେ କଣ ଏମିତି ହଉଛୁ ଅଶୋକ ଭାଇ କହିଲେ ତମେମାନେ ତ କେବେ ମୋ ସହ ମିଶିଲନି ମୋ ସହ କଥା ହେଲନି ତ ଜାଣିବ କେମିତି ମୁଁ କେମିତି ଆଚ୍ଛା କହିଲ କଣ ସବୁ ଚାଲିଛି ବୋଲି ଅଶୋକ ଭାଇ କହିଲେ ଏମିତି ବହୁତ ସମୟ କଥାବାର୍ତ୍ତା ହେଲୁ ସେତେବେଳକୁ ମୋ ଭାବି ସ୍ଵାମୀ ଫୋନ କଲେ ଫୋନ ଆସିବାରୁ सीमा चिडले सीमा म हात फोन छडै नै कथा मु म अशोक बसी बसिलु भाई मते चाहिला, बोली मु, मु, आखी मु को को भाई मो आखि कणरु देखि पारु किछि इडि चुप रहे अशोक भाइ कहिला सरी मत अजाणतर गला

कथा जाई से बदल कहिला अच्छा तु मु मुंड हले हां हरि अच्छा तो ह्वाट्सअप नम्बर देलु मु मो नम्बर देली से समय रे सीमा आसिला सी आसुआसु मो आडको देखि फ्याँकि हसिइ कहिलो भाई तो बिना तो जमा रही

ମୋ ହ୍ଵାଟସଆପରେ ଅଶୋକ ଭାଇର ଗୋଟେ ମେସେଜ ଆସିଲା ମୁଁ ବାରମ୍ବାର ତାରି ମେସେଜକୁ ପଢୁଥାଏ ଏଇଟା କଣ ସତରେ ଅଶୋକ ଭାଇ ଲେଖିଛି ତା ଭଉଣୀକୁ ଏମିତି କାହିଁ କହିବ ତୁ ଲାଜ କଲେ ଭାରି ସୁନ୍ଦର ଲାଗୁ ମୁଁ ତାର କିଛି ଉତ୍ତର ଦେଲି ନାହିଁ ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଥାଏ ସେତେବେଳକୁ ସୀମା ମୋ ପାଖରେ ଶୋଇବାକୁ ଆସିଲା ସୀମା କହିଲା କ'ଣ କିଲୋ ଭାଇଙ୍କ କଥା ଭାବୁଛୁ ମୁଁ ଆଉ ସୀମାକୁ କହିବାଟା ଠିକ ନ ଭାବି କଥା ଆଡେଇ ଦେଇ ଶୋଇବାକୁ ଗଲି ପରଦିନ ମୋର ନିର୍ବନ୍ଧ ସକାଳୁ ସମସ୍ତେ କାମରେ ଲାଗିଥାନ୍ତି ସକାଳୁ ବ୍ୟସ୍ତ ଭିତରେ ମୋର ଆଉ ଅଶୋକ ଭାଇ କଥା ମନେ ନଥାଏ ପାର୍ଲର ଯିବା ପାଇଁ ଅଶୋକ ଭାଇ ମତେ ଆଉ ସୀମାକୁ ତା କାର ରେ ନେଇଗଲା ଆଉ କାମ ସରିବା ପରେ ଆଣି ଘରେ ଛାଡି ଦେଲା ବାଟ ସାରା ସେ ବହୁତ ନର୍ମାଲ କଥା ହେଉଥାଏ

आउ राजेश छिस्क मु तुरंत फोन ऑफिस काम रा, रे बेंगलोर जिबा को पर्व आज रातिर तत्काल रे मो बहुत मो कांदिली से मते बहुत बुझाइले आउ कहिले आसिजी कथा हो राजेश आज सुंदर देखा जाउथिला खाली घर थिले बोली कि पारि नाहिँ नहे

ରାଜେଶର ଏମିତି କଥା ଆଉ ଫୋନ୍ ଭିତରୁ ତାର ଗାଢ ନିଶ୍ୱାସରୁ ମୁଁ ଠିକ ଜାଣିପାରୁଥିଲି ଯେ ସେ ତା ବାଣ୍ଡ ଉଠେଇ ଧରିଛି ମୁଁ ବି ଉଠି ରୁମ୍ କବାଟ ଦେଇଦେଲି ଇୟରଫୋନ୍ସ ଲଗେଇଲି ନାଇଟି ଖୋଲିଦେଇ ଖାଲି ଅନ୍ତର ବସ୍ତ୍ର ପିନ୍ଧି ଉପରୁ ବିଆକୁ ଆଉସିଲି ମୁଁ କହିଲି ଆଚ୍ଛା ଆଉ ଆଉ କଣ କରିଥାନ୍ତ କୁହନା ରାଜେଶ ରାଜେଶ କେମିତି ମୋ ଶାଢ଼ୀ ଟେକି ମୋ ବିଆରେ ନିଜ ଜିଭ ପୂରେଇ ମୋ ଦୁଧ ଭୁଣ୍ଡି ଖାଇ ଖାଇ ମୋତେ ଗେହିଁବା କଥା ଭାବୁଥିଲା ସେଇଆ କହି ତା ବାଣ୍ଡକୁ ପଚପଚ୍ କରି ହଲଉଥାଏ ରାଜେଶ ଆଉ ଏପଟେ ମୋ ଦେହରେ ଚୋଦି ହବାର ନିଶା ସେତିକି ଜୋରରେ ପଡ଼ୁଥାଏ ବାଣ୍ଡ କଥା ଭାବି ମୋ ବିଆ ପାଣିରେ ଓଦା ହେଇଯାଇଥାଏ ମୋ ବସ୍ତ୍ର ଆଖି ବୁଝି ମୁଁ ଦୁଇ ଗୋଡ଼ ଫାଡ଼ି ବିଆ ଉପରେ ଆଙ୍ଗୁଠି ଘଷୁଥାଏ ଆଉ ପାଟିରୁ

রাজশ তা ফোনার ছি হয়ে ভাণ্ড হলেই গেহ বা পোজরে পেলু থাকে বিয়ার গলুআমি আগে মোটর আঙ্গুটি বহ ছোট হ্যাঁ মুঠি আখ পাখ কু দেখি রুম রে মোর গোটে লম্বা টর্চ থুয়া হয়েছিল মুর্চ কু তা উপরে নড়া তেল ভাল ভাবে লগাই দেি তলে বসি পড়লি আোড় ফাড়ি মো বিয়া ভিতরে धसै दि विया ला टर्च अधारु अधिक सर्कि पसिगला त आगर धोइदे मोख त बेधै परि मिया दुध उछाडि उछाडि टर्चको भरी करी गेही हुँ राजेश खुब्बम भान्ड हलौता चित्कार मते आहुरी उत्तेजित थाए तार बड सात इन्च र बांड़ देखि मु दुध भुंडी टेँगै जाऊ थाए बियारे टर्च र पछपट बा आखि बुझि चित्कार कि आउँदै दुध भुन्डीको दरी पकाउ देखुछ केमिति तम बाण्ड बियारे पसुची तम मु एमि दबो राजेश एमिति गेही बना मते ଓହୋ ଆହୁରି ଜୋରରେ ପୁରେଇ କରନା ଆ ଏମିତି କହି ମୋ ବିଆରେ ଅନବରତ ଟର୍ଚ୍ଚକୁ ପୂରେଇ କେହିବାରେ ବ୍ୟସ୍ତ ଥିଲି ପ୍ରାୟ ପନ୍ଦରରୁ କୋଡ଼ିଏ ମିନିଟ୍ ପରେ ମୋ ବିଆ ତାର ଗରମ ପାଣି ଛାଡ଼ିବା ଟାଇମ୍ ହେଲା ଅତ୍ୟଧିକ ଉତ୍ତେଜନା ଯୋଗୁଁ ପାଣି ବାହାରିବା ଟାଇମ୍ରେ ମୋ ଘାଣ୍ଡି ଜଙ୍ଘ ସବୁ ଥରିଗଲା ତା ସହ ମୋର ଶୁଶୁ ମଧ୍ୟ ବାହାରିଗଲା ସେତେବେଳକୁ ରାଜେଶର ଦୁଇଥର ବାହାରି ଯାଇଥିଲା তা বাণ্ডবি শুখি যাই উঠি মোবাইল তাকু কিস কলি সে মধ্যে কলা জলদি আসব না ধন আতরে গেগে হওয়া এবার যাও শৈব রাতে রে যার অতক কহ ফোন কাটলি আল

ମେସେଜ୍ ଦେଖି ମୋ ଦେହ ହାତରୁ ରକ୍ତ ଶୁଖିଗଲା ମୋ ମୁଣ୍ଡ ବୁଲେଇ ଦେଲା ମେସେଜଟି ଅଶୋକ ଭାଇର ଥିଲା ଆଉ ସେଥିରେ ମୁଁ ଲଙ୍ଗଳା ହୋଇ କରୁଥିବା ସବୁ କାମନାର ରେକର୍ଡ଼ ବି ଥିଲା ମୁଁ କିଛି କହିବା ପୂର୍ବରୁ ଆଉ ଗୋଟିଏ ମେସେଜ ଆସିଲା ରାତି ଦୁଇଟା ବେଳେ ଛାତ ଉପରକୁ ଆସି ଦେଖା କର ନହେଲେ ଘରେ ସମସ୍ତଙ୍କୁ ତୋର ଏ ଭିଡ଼ିଓ ଫର୍ୱାର୍ଡ଼ କରିଦେବି ମୋ ପାଖରେ ଆଉ କିଛି ରାସ୍ତା ନଥିଲା ମୁଁ ଠିକ ରାତି ଦୁଇଟା ବେଳେ ଯାଇ ଅଶୋକ ଭାଇକୁ ଦେଖା କଲି ଆଉ କଣ କହିବି ଅଶୋକ ଭାଇ କିଛି ନ ବୁଝି ମୋତେ ଉଠେଇ ପକେଇ ଗେହଁିଲା ସିଧାସଳଖ ଭାବେ ମୁଁ ଯାଉ ଯାଉ ମୋ ଦୁଧକୁ ଧରି ଛାତରେ ଶୋଇଦେଲା ତାପରେ ମୋ ପେଣ୍ଟ ଖୋଲି ভুস কি না তা বাণ্ডটা মাড়িলা বাণ্ডটা মাড়ি মো দুধি চিপি মতো বেধে গেহিলা যৌ তো গেহিলা মো মুহূর্তি না মতো ডর লাগু থাকে যদি মো সেই ভিডিওটি কাহ পাখ কু পাই তাহলে কন করি মু নি প্রচুর পেলা খাই ঘরকি চুপচাপ শৈলি তা পর असक भाई तांक भारोको पड़ेला, तिया अवरे बहुत गिहां गही कहानिया पाई, एब ही आमा चैनल को सब्सक्राइब करेनियों तो.